ଜୟ ଜଗନ୍ନାଥ, ଜୟ ଭାରତ। ପିଏନ୍ପି ଏଜୁକେସନରେ ସମସ୍ତଙ୍କର ସ୍ୱାଗତ। ଆମେ ଗତ ଭିଡ଼ିଓରେ ଜାଣିଲେ ଜାନୁଆରୀ ମାସରେ ଥିବା ମହତ୍ତ୍ୱପୂର୍ଣ୍ଣ ଦିବସମାନଙ୍କର ବିଷୟରେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଫେବୃଆରୀ ମାସରେ ଥିବା ମହତ୍ତ୍ୱପୂର୍ଣ୍ଣ ଦିବସ ବିଷୟରେ। ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆମେ ଆରମ୍ଭ କରିବା, ଚାଲ। ତ ଆମେ ପ୍ରଥମେ ଜାଣିବା ବିଶ୍ୱ ଆର୍ଦ୍ରଭୂମି ଦିବସ ବିଷୟରେ। ତ ବିଶ୍ୱ ଆର୍ଦ୍ରଭୂମି ଦିବସ ଫେବୃଆରୀ 2ରେ ସବୁ ବର୍ଷ ପାଳନ କରାଯାଏ। ଫେବୃଆରୀ 2ରେ କ'ଣ ପାଳନ କରାଯାଏ? ବିଶ୍ୱ ଆର୍ଦ୍ରଭୂମି ଦିବସ। କାହିଁକି ପାଳନ କରାଯାଏ? ବିଶ୍ୱ ଆର୍ଦ୍ରଭୂମି ଦିବସର ମହତ୍ତ୍ୱକୁ ବୁଝାଇବା ପାଇଁ ବିଶ୍ୱ ଆର୍ଦ୍ରଭୂମି ଦିବସକୁ ପାଳନ କରାଯାଇଥାଏ। ଆଉ ଏହି ବର୍ଷ ଏହି ଆର୍ଦ୍ରଭୂମି ଦିବସର ଥିମ୍ କ'ଣ ଥିଲା ଯେ ଆଗାମୀ ଭବିଷ୍ୟ ପାଇଁ ଆର୍ଦ୍ରଭୂମିର ରକ୍ଷା କେମିତି କରାଯିବ, ସେଥିପାଇଁ ଏହାର ଏହି ବର୍ଷ ଏହାର ଥିମ୍ ଥିଲା। କେଉଁର? ବିଶ୍ୱ ଆର୍ଦ୍ରଭୂମି ଦିବସର। ତାପରେ ଆମେ ଜାଣିବା ବିଶ୍ୱ କ୍ୟାନ୍ସର ଦିବସ ବିଷୟରେ। ତ ବିଶ୍ୱ କ୍ୟାନ୍ସର ଦିବସ ପ୍ରତ୍ୟେକ ବର୍ଷ ବା ସବୁ ବର୍ଷ କେଉଁ ତାରିଖରେ ପାଳନ କରାଯାଏ? 4 ଫେବୃଆରୀରେ ବିଶ୍ୱ କ୍ୟାନ୍ସର ଦିବସ ପାଳନ କରାଯାଏ। ଆଉ ଏହି ବର୍ଷ ଏହାର ଥିମ୍ କ'ଣ ଥିଲା? ୟୁନାଇଟେଡ଼ ବାଇ ୟୁନିକ୍ ଏହାର ଥିମ୍ ଥିଲା, ଯାହା 2025ରୁ 2027 ଯାଏଁ ଥିବ ଏହି ଥିମ୍ଟା, ବା ଏହି ଥିମ୍ରେ ଏହାର କାମ ହେବ ବିଶ୍ୱ କ୍ୟାନ୍ସର ଦିବସର। ତାପରେ ଆମେ ଜାଣିବା ବିଶ୍ୱ ଦଲହନ ଦିବସ ବିଷୟରେ। ତ ବିଶ୍ୱ ଦଲହନ ଦିବସ ବା ବିଶ୍ୱ ଡାଲ ଦିବସ, ଡାଲି ଜାତୀୟ ଶସ୍ୟର ମହତ୍ତ୍ୱକୁ ବୁଝାଇବା ପାଇଁ ଏହି ଦିବସ ପାଳନ କରାଯାଏ। ଆଉ ଏହି ଦିବସ ପ୍ରତିବର୍ଷ 10 ଫେବୃଆରୀରେ ପାଳନ କରାଯାଏ। ଏହାର ଷ୍ଟାର୍ଟ କେବେ ହୋଇଥିଲା? ଏହାର ଷ୍ଟାର୍ଟ ଥିଲା 2019 ମସିହାରେ ଏହାର ଆରମ୍ଭ ହୋଇଥିଲା। ଆଉ ଏହି ବିଶ୍ୱ ଦଲହନ ଦିବସ ବା ଦଲ ଦିବସର ତା'ର ଥିମ୍ କ'ଣ ଥିଲା ଯେ କୃଷି ଖାଦ୍ୟ ପ୍ରଣାଳୀରେ ବିବିଧତାର ଆଣିବା ଥିଲା ଏହି ଦିବସର ଥିମ୍ ଥିଲା ଏହି ବର୍ଷ। ତାପରେ ଆମେ ଜାଣିବା କେଉଁ ଦିବସ ବିଷୟରେ? ତାପରେ ଆମେ ଜାଣିବା ରାଷ୍ଟ୍ରୀୟ କୃମିମୁକ୍ତି ଦିବସ ବିଷୟରେ। ତ ରାଷ୍ଟ୍ରୀୟ କୃମିମୁକ୍ତି ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ କୃମିମୁକ୍ତି ଦିବସ ମଧ୍ୟ 10 ଫେବୃଆରୀରେ ପାଳନ କରାଯାଏ। ତାପରେ ଆମେ ଜାଣିବା କାହା ବିଷୟରେ? ରାଷ୍ଟ୍ରୀୟ କୃମିମୁକ୍ତି ଦିବସ ପରେ ଆମେ ଜାଣିବା ରାଷ୍ଟ୍ରୀୟ ଉତ୍ପାଦକତା ଦିବସ। ତ ରାଷ୍ଟ୍ରୀୟ ଉତ୍ପାଦକତା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ଉତ୍ପାଦକତା ଦିବସ 12 ଫେବୃଆରୀରେ ପାଳନ କରାଯାଏ। ତାପରେ ଆମେ ଜାଣିବା ରାଷ୍ଟ୍ରୀୟ ମହିଳା ଦିବସ। ତ ରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ମହିଳା ଦିବସ 13 ଫେବୃଆରୀରେ ପାଳନ କରାଯାଏ। ଏହା କେବେରୁ କାହା ସ୍ମୃତିରେ ଏହା ପାଳନ କରାଯାଏ? ଏହା ସରୋଜିନୀ ନାଇଡୁଙ୍କ ସ୍ମୃତିରେ ଏହି ଦିବସକୁ ପାଳନ କରାଯାଏ। ସରୋଜିନୀ ନାଇଡୁଙ୍କ ଜୟନ୍ତୀରେ ଆମେ ରାଷ୍ଟ୍ରୀୟ ମହିଳା ଦିବସ ପାଳନ କରୁ। ସେ କିଏ ଥିଲେ? ସେ ଥିଲେ ଭାରତର ପ୍ରଥମ ମହିଳା ରାଜ୍ୟପାଳ ଥିଲେ ବା ଗଭର୍ଣ୍ଣର ଥିଲେ ୟୁପିର। ତାଙ୍କର ଅନେକ ଗୁଡ଼ାଏ ଲେଖା, ସେ କବି ମଧ୍ୟ ଥିଲେ। ତାଙ୍କର ଗୋଟେ ବୁକ୍ର ନାମ ମଧ୍ୟ ଅଛି ଥ୍ରେସୋଲ୍ଡ। ତ ସେ ଅନେକ ଗୁଡ଼ାଏ ବୁକ୍ ମଧ୍ୟ ଲେଖିଛନ୍ତି। ଆଉ ସେ ଥିଲେ ଭାରତର ପ୍ରଥମ କଂଗ୍ରେସର କ'ଣ ଥିଲେ? ପ୍ରଥମ ମହିଳା ଅଧ୍ୟକ୍ଷ ଥିଲେ। କଂଗ୍ରେସର ଅଧିବେଶନର ପ୍ରଥମ ମହିଳା ଅଧ୍ୟକ୍ଷ ଥିଲେ, ଭାରତୀୟ ଅଧ୍ୟକ୍ଷ ଥିଲେ। ଆମେ ଜାଣୁ ଯେ ପ୍ରଥମ ମହିଳା ଅଧ୍ୟକ୍ଷ କିଏ ଥିଲେ? ମ୍ୟାଡ଼ାମ୍ ଭିକାଜୀ କାମା ଥିଲେ। ଆଉ ଇଏ ଥିଲେ ମହିଳା ଅଧ୍ୟକ୍ଷ ଥିଲେ। ତାପରେ ଆମେ ଜାଣିବା କାହା ବିଷୟରେ? ତାପରେ ଆମେ ଜାଣିବା ବିଶ୍ୱ ରେଡ଼ିଓ ଦିବସ ବିଷୟରେ। ତ ବିଶ୍ୱ ରେଡ଼ିଓ ଦିବସ କେବେ ପାଳନ କରାଯାଏ? ବିଶ୍ୱ ରେଡ଼ିଓ ଦିବସ ପ୍ରତିବର୍ଷ 13 ଫେବୃଆରୀରେ ପାଳନ କରାଯାଏ। ଆଉ ଏହି ବର୍ଷ ଏହାର କ'ଣ ଥିମ୍ ଥିଲା? ଏହି ବର୍ଷ ଏହାର ଥିମ୍ ଥିଲା ଯେ ରେଡ଼ିଓ ଓ ଜଳବାୟୁ ପରିବର୍ତ୍ତନ ଥିଲା ଏହାର ଥିମ୍। ତାପରେ ଆମେ ଜାଣିବା କାହା ବିଷୟରେ? ବିଶ୍ୱ ସାମାଜିକ ନ୍ୟାୟ ଦିବସ ବିଷୟରେ। ତ ବିଶ୍ୱ ସାମାଜିକ ନ୍ୟାୟ କାହା ଉଦ୍ଦେଶ୍ୟରେ ପାଳନ କରାଯାଏ? ସମାନତା, ସମସ୍ତଙ୍କୁ ସମାନତା ଯୋଗାଇବା ଉଦ୍ଦେଶ୍ୟରେ ବିଶ୍ୱ ସାମାଜିକ ନ୍ୟାୟ ଦିବସ ପାଳନ କରାଯାଏ। ଆଉ ପ୍ରତିବର୍ଷ ଏହାକୁ କେଉଁ ତିଥିରେ ପାଳନ କରାଯାଏ? 20 ଫେବୃଆରୀରେ ଏହି ଦିବସକୁ ପାଳନ କରାଯାଏ ସବୁ ବର୍ଷ। ଆଉ ଏହାର ଏହି ବର୍ଷ କ'ଣ ଥିମ୍ ଥିଲା? ସଶକ୍ତିକରଣ ସମାବେଶନ ଥିଲା ଏହି ବିଶ୍ୱ ସାମାଜିକ ନ୍ୟାୟ ଦିବସର ଥିମ୍ ଥିଲା ବା ଉଦ୍ଦେଶ୍ୟ ଥିଲା ବା ବିଷୟବସ୍ତୁ ଥିଲା, ଆମେ ଯାହା ବି କହିପାରିବା। ତାପରେ ଆମେ ଜାଣିବା ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ ବିଷୟରେ। ତ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ କେବେ ପାଳନ କରାଗଲା? ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ 21 ଫେବୃଆରୀରେ ପାଳନ କରାଗଲା। ଏହା ଥିଲା 25ତମ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ। ତ ତାପରେ ଆମେ ଜାଣିବା ବିଶ୍ୱ ଭାବନା ଦିବସ, ଯାହାକୁ ଆମେ ୱାର୍ଲଡ ଥିଙ୍କିଂ ଡେ ମଧ୍ୟ କହିଥାଉ। କାହାକୁ? ବିଶ୍ୱ ଭାବନା ଦିବସକୁ ଆମେ ୱାର୍ଲଡ ଥିଙ୍କିଂ ଡେ ମଧ୍ୟ କହିଥାଉ। ଏହାର ପ୍ରାରମ୍ଭ କେବେ ହୋଇଥିଲା? ୱାର୍ଲଡ ଥିଙ୍କିଂ ଡେର, ବିଶ୍ୱ ଭାବନା ବା ଚିନ୍ତନ ଦିବସର ଆରମ୍ଭ ହୋଇଥିଲା, ଏହାର ଆରମ୍ଭ ହୋଇଥିଲା 1926ରୁ ହୋଇଥିଲା। ଆଉ ଏହାକୁ କେବେ ପାଳନ କରାଯାଏ? 22 ଫେବୃଆରୀରେ ଏହାକୁ ପାଳନ କରାଯାଏ। କାହାକୁ? ବିଶ୍ୱ ଥିଙ୍କିଂ ଦିବସକୁ। ଆଉ ଏହାର ନାମ ପରିବର୍ତ୍ତନ ହେଲା। ପ୍ରଥମେ ଏହାର ନାମ କ'ଣ ଥିଲା? କେବଳ ଥିଙ୍କିଂ ଡେ ଥିଲା। ଏହାକୁ ନାମ ପରିବର୍ତ୍ତନ କରାଗଲା ଉଣେଇଶହ କେତେ ମସିହାରେ? 1999 ମସିହାରେ ଏହାକୁ କ'ଣ କଲା, ଏହାର ନାମକୁ ପରିବର୍ତ୍ତନ କରାଗଲା ଆଉ ବିଶ୍ୱ ଭାବନା ଦିବସ ନାମ ଏଟାକୁ ପରିଚିତ କରାଗଲା ବା ନାମିତ କରାଗଲା। ୱାର୍ଲଡ ଥିଙ୍କିଂ ଡେ ନାମ ଏଟାକୁ ନାମିତ କରାଗଲା। ତାପରେ ଆମେ ଜାଣିବା କାହା ବିଷୟରେ? ଏହାର ଗୋଟେ କ'ଣ ଅଛି, ଥିମ୍ ମଧ୍ୟ ଅଛି, ଆମର ଦୁନିଆ ଆମର ଭବିଷ୍ୟତ। ତାପରେ ଆମେ ଜାଣିବା କାହା ବିଷୟରେ? ତାପରେ ଆମେ ଜାଣିବା ବିଶ୍ୱ ବିଜ୍ଞାନ ଦିବସ ବା ରାଷ୍ଟ୍ରୀୟ ବିଜ୍ଞାନ ଦିବସ ବିଷୟରେ ଜାଣିବା। ବିଶ୍ୱ ନୁହଁ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ ବିଷୟରେ ଆମେ ଜାଣିବା। ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଗଲା? ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳନ କରାଗଲା କେବେ? 28 ଫେବୃଆରୀରେ ଏହାକୁ ପାଳନ କରାଗଲା, ରାଷ୍ଟ୍ରୀୟ ବିଜ୍ଞାନ ଦିବସ। ତ ଏହାର ଥିମ୍ କ'ଣ ଥିଲା? ବିକଶିତ ଭାରତ ପାଇଁ ବିଜ୍ଞାନ ଓ ନବକ୍ରିୟାରେ ବୈଶ୍ୱିକ ନେତୃତ୍ୱ ପାଇଁ ଭାରତୀୟ ଯୁବକମାନଙ୍କୁ କ'ଣ କରିବା, ସଶକ୍ତ କରିବା ଥିଲା ଏହି ରାଷ୍ଟ୍ରୀୟ ବିଜ୍ଞାନ ଦିବସର ଉଦ୍ଦେଶ୍ୟ ଥିଲା ବା ଥିମ୍ ଥିଲା। ତ ଏହା ଥିଲା ଆଜି ପାଇଁ। ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଫେବୃଆରୀ ମାସରେ ଥିବା ମହତ୍ତ୍ୱପୂର୍ଣ୍ଣ ଦିବସମାନଙ୍କ ବିଷୟରେ ଜାଣିଲେ ଏହି ଭିଡ଼ିଓ ମାଧ୍ୟମରେ। ତ ଏଇ ମାସ ଚାଲୁଛି ମାର୍ଚ୍ଚ ମାସ। ମାର୍ଚ୍ଚ ମାସର ଏଣ୍ଡରେ ମଧ୍ୟ ଆମେ ଏମିତି ଗୋଟେ ଭିଡ଼ିଓ ନେଇକି ଆସିବା, ଯେଉଁଥିରେ ଆମେ କ'ଣ କ'ଣ, କେଉଁ କେଉଁ ଦିବସ ପାଳନ କରୁ ମାର୍ଚ୍ଚ ମାସରେ, ସେ ଗୁଡ଼ିକ ଏହି ଭିଡ଼ିଓରେ ଆସିବ ଏ ମାସର ଏଣ୍ଡରେ, ମାର୍ଚ୍ଚ ମାସର ଏଣ୍ଡରେ। ତ ଯଦି ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ନ ଭୁଲିବେ। ଧନ୍ୟବାଦ। ଜୟ ହିନ୍ଦ।